ଡାଳଞ୍ଚଳ ଗୋଷ୍ଠୀ ଆପଣ ଅତାଶାଇ ପାଖ ଆପଣ ଆସୁଛନ୍ତି, ବାବାଙ୍କୁ ଧରିକି ଆସୁଛନ୍ତି କ'ଣ ପାଇଁ? ବାବାଙ୍କୁ ଧରିକି ବାବା ଆସିଥିଲେ ଢେଙ୍କାନାଳ, କେଉଁଝରରେ ପହଞ୍ଚିଲା ପରେ ସେ ତାଙ୍କ ଗୋଡ଼ ଖରାପ ହେଲା, ଚାଲିପାରିଲେ, ତେଣୁ ଆମେ ଟାଣି ଟାଣି ଠେଲା ଗାଡ଼ିରେ ଧରି ଆସୁଛୁ। କେତେ ଦିନ ହେଲା ଆସିଲେ? ଆଜ୍ଞା, 8 ଦିନ ହେଲା ଆସିଲୁ। କ'ଣ କଷ୍ଟ ହେଉନାହିଁ? କଷ୍ଟ କିଛି ନାହିଁ, ମନ ଇଏରେ ଚାଲିଛୁ ଆଉ।